ভুলি নাহি সজনই নাহি সফলতা ତାଙ୍କ ପେଟରେ ଟ୍ୟୁମର ହେଇଛି ତ ଅପରେସନ ହବ ସେଇଥିପାଇଁ ଟିକେ ବ୍ୟସ୍ତ ଲାଗୁଥିଲା ମା ଏଥିରେ ବ୍ୟସ୍ତ କରିବାର କ'ଣ ଅଛି ତା ଛଡ଼ା ଆପଣଙ୍କ ପୁଅ ଅଜିତ ଗୋଟେ କମ୍ପାନୀର ମାଲିକ କହିଲେ ଚଳେ ନା ତାଙ୍କ ପାଖରେ ପଇସାର ଅଭାବ ଅଛି ନା ଡାକ୍ତରର ଅଭାବ ଅଛି ଦେଖିବେ ସବୁ ଠିକ ହେଇଯିବ ଆଉ ତମେ କୁଆଡେ ଆସିଲ ସାନନ୍ଦ ମୋ ଆସିବାର କାରଣ ତ ବିଜୁ ବାବୁ ବିଜୁ ମୋ ବିଜୁ କଣ ପୁଣି ତମ ଦୋକାନରେ ବାକି କରିଛି ନାଇଁ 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 ମା ବିଜୁ ମୋ ଦୋକାନରେ ବାକି କରିନି ବରଂ ବିଜୁ ବାବୁ ଦେଇଥିବା ଏ ଟଙ୍କା ମୁଁ ଆପଣ ମାନଙ୍କୁ ଦବାକୁ ଆସିଛି ଟଙ୍କା ରଖିଲେ ନିଅନ୍ତୁ ଆବଶ୍ୟକ ନାହିଁ ସେଇଠି ନେଇ ଫେରେଇ ଦବ ଯାଅ ହେଲେ ହେଲେ ସିଏ ତ କହିଥିଲେ ଆପଣଙ୍କୁ ଦବା ପାଇଁ ତାକୁ କହିଦବ ସେ ବହୁଳ ଠିକଣାରେ ଟଙ୍କାଟା ପଠେଇଛି ତମେ ଯାହା ବିଚାର କରିବ ଆପଣଙ୍କ ବୋଉ ଅଙ୍କିତା ମ୍ୟାଡମଙ୍କୁ ଟିକେ ଦେଖା କରିବାକୁ ଆସିଛି ଦୟାକରି ଆପଣ ଟିକେ ତାଙ୍କୁ ଡାକି ଦିଅନ୍ତୁ ତାକୁ ଅସୁବିଧା ହେଲା ବୋଲି ସିଏ ତାଙ୍କ ସ୍ୱାମୀକୁ ନେଇ ତାଙ୍କ ନିଜ ଘରକୁ ଚାଲିଗଲେ ଠିକ ଅଛି ମୋର ମଧ୍ୟ ଆପଣଙ୍କ ଠାରୁ କିଛି ଜାଣିବାର ଅଛି ଦୟାକରି କହିବେ ପଚାରନ୍ତୁ କହିବେ ଆଚ୍ଛା ଆପଣଙ୍କ ଷ୍ଟାଟସ୍ ଅନୁସାରେ ଅଙ୍କିତା ଦେବୀଙ୍କ ଷ୍ଟାଟସ୍ ତ ବହୁତ ଉପରେ ଆପଣ ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ କେବେ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ କରିନଥିଲି ସେ ଦୁଇ ଜଣ ମୋ ସାଙ୍ଗରେ ସମ୍ପର୍କ କରିଥିଲେ ଆଚ୍ଛା ଆପଣ ଜାଣନ୍ତି ଆପଣଙ୍କ ବୋଉ ଅଙ୍କିତା ଦେବୀ ବିବାହର କିଛି ଦିନ ପୂର୍ବରୁ ଧର୍ଷଣର ଶିକାର ହୋଇଥିଲେ ଆଉ ତାଙ୍କୁ ରକ୍ଷା କରିବାକୁ ଯାଇଥିବା ଯୁବକ ଜଣକୁ ସେ ଧର୍ଷଣକାରୀ ଗୁଳି କରି ମର୍ଡର କରିଥିଲେ ଅଙ୍କିତା ଦେବୀ କଣ ଆପଣଙ୍କୁ ଏ ବିଷୟରେ କିଛି ବି କହିନାହାନ୍ତି ଠିକ ଅଛି କିନ୍ତୁ ହୁସିଆର ଆପଣମାନେ ଯଦି ମିଛ କହୁଛନ୍ତି ତାହେଲେ ଭବିଷ୍ୟତରେ ଆପଣମାନେ ନିଶ୍ଚୟ ଅସୁବିଧାରେ ପଡିବେ ମୁଁ ଏବେ ଆସୁଛି ha
বিজয় তোর বহুত আপনার হয়ে যাই হসিলে এইথিপাই যে মো গেলা ভৌণী মানে আজ তা পরীক্ষার পাশ করে যাইছি মানে তো পাখানে সবস্থ রাখি যাই সে আসে ঠিকানা জায়গা সারি ভাই সে বর কে নো সে হচ্ছে তো ভাইর মন পছন্দিয়া বর
हाउ तो पसंद रे सेई विजय प्रेमरु सिंदूर जेतिकी की दूरा तो देहु पाखरे तोरा प्रेम सिंदूर जी दूरा तुम ठारू से दूरा तुम ठारू से दूरा सारी गीत भी सारी बतो ना गाई गाई तू नथिले मो नाही तू घर प्रेम सिंदूर जी दूर तुम ठारू से दूर तुम ठारू से दूर
ଜୀବନ ରେ ତୁ ମୋର ବନ୍ଧନ ରେ ତୁ ମୋର ଦେହର ଜୀବନ ତୁ ନିଜଠୁ ନିଜର ତୁ ପ୍ରେମରୁ ସିନ୍ଦୁର ଯେତିକି ଦୂର ତୁମଠାରୁ ସେତିକି ଦୂର ତୁମଠାରୁ ସେତିକି ଦୂର ପ୍ରିୟରେ ପ୍ରିୟା ମୋର ସାଥିରେ ସାଥୀ ମୋର ପ୍ରିୟରେ ପ୍ରିୟା ମୋର ମାନିଦେବୀ କ୍ଷମା କରିବେ, ଆପଣଙ୍କୁ ନ କହି ମୁଁ ଟିକେ ବାହାରକୁ ଚାଲି ଯାଇଥିଲି, ସେଇଥିପାଇଁ କ୍ଷମା ମାଗୁଛି। କ୍ଷମା ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ। ସର୍ତ୍ତଟା ଏଇ ଅଛି, ସାରା ଜୀବନ ପାଇଁ, ଭବିଷ୍ୟତରେ ଗୋଟେ ମୁହୂର୍ତ୍ତ ପାଇଁ ବି ତମେ ମୋ ଠାରୁ ଅନ୍ତର ହବନି। କଥା ଦିଅ ମୋତେ, ଦିଅ। ମାନିଦେବୀ, କଥା ଦେବା ପାଇଁ ମୋର କିଛି ଦ୍ୱିଧା ନାହିଁ, କିନ୍ତୁ କିନ୍ତୁ ବାବୁ ତ ବହୁତ ପରିଶ୍ରମ କରୁଛନ୍ତି, ଏମିତିକି ପେପରରେ ମଧ୍ୟ ଦେଇଛନ୍ତି, ଯିଏ ଆପଣଙ୍କୁ ଆଖି ଦେବ ବାବୁ ତାକୁ ପ୍ରଚୁର ପରିମାଣରେ ଅର୍ଥ ଦେବେ। ଆଉ ମୋ ମନ କହୁଛି କେହି ନା କେହି ଜଣେ ନିଶ୍ଚୟ ତୁମକୁ ଆଖି ଦେବା ପାଇଁ ଆଗେଇ ଆସିବେ। ଆଉ ତାପରେ ମୋର ଆଉ ଆପଣଙ୍କ ପାଖରେ ଆବଶ୍ୟକତା କ'ଣ ରହିବ ଯେ ବାବୁ ମୋତେ ଆଉ ଚାକିରିରେ ରଖିବେ। ଦୃଷ୍ଟିଶକ୍ତି ଫେରିପାଇବା ବଦଳରେ ତମକୁ ଯଦି ହରେଇବାକୁ ପଡ଼େ, ତାହେଲେ ସାରା ଜୀବନ ଏମିତି ଅନ୍ଧୁଣି ଭାବରେ ରହିବାକୁ ମୁଁ ବେଶୀ ପସନ୍ଦ କରିବି। କାହିଁ କାହିଁ, ତମର କ'ଣ ପୁଣି ବାହାଘର ହବନି କି ମାନିଦେବୀ? ଆଉ ସେତେବେଳେ ଶାଶୁଘରୁ କ'ଣ ମୋତେ ସାଙ୍ଗରେ ନେଇଯିବ କି? ବାହାଘର ହବ ହେଲେ ମୁଁ ଶାଶୁଘରକୁ ଯିବିନି। ତାହେଲେ ତ ବହୁତ ଭଲ ହବ ବାବୁ, ତମେ ଆଉ ଜୟ ବାବୁଙ୍କ ସେବା କରି ମୋର ଆଉ ବାକି ଜୀବନଟା କଟିଯିବ। ତମ ଭାବନା ଫୁଲ ଏଇଟା ନିହାତି ଅସଙ୍ଗତ କଥା ମାନିଦେବୀ। ଆମେ ହେଉଛ ମାଲିକ ଆଉ ମୁଁ ହେଉଛି ଚାକର, ଆମ ଭିତରେ ଆକାଶ ପାତାଳର ଫରକ ରହିଛି। ନାଇଁ ମାନିଦେବୀ, ସେ କଥା ଜମା ବି ନୁହଁ, କିନ୍ତୁ ଏମିତି ଗୋଟେ ଭାବନା ମୋ ମୁଣ୍ଡକୁ ଆଣିବା ମୋ ପାଇଁ ହେଉଛି ଗୋଟେ ନିହାତି ପାପ, ମହାପାପ। ନାଇଁ ମାନିଦେବୀ, ମୁଁ ତୁମକୁ ହାତ ଯୋଡ଼ୁଛି ମାନିଦେବୀ, ଏ ପିଲାଟି ଆମେ ନିଷ୍ପତ୍ତିରୁ ତମେ ଓହରି ଯାଅ, ତାହେଲେ ଏଇଟା ଗୋଟେ ମୋ ପାଇଁ ହେବ ଚରମ ବିଶ୍ୱାସଘାତକତା। ମୁଁ ତମର କୌଣସି କଥା ଶୁଣିବିନି। ଦେଖ ବିଜୁ, ତମେ ଯଦି ମୋ ପ୍ରତି ବିମୁଖ ହୁଅ, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି। କାହିଁକି ମାନିଦେବୀ ମୋତେ ବିନା ଅସ୍ତ୍ରରେ ମାରିଦେବାକୁ ଚାହୁଁଛ? ମାନିଦେବୀ, ଜୀବନ ସାରା ଘୃଣା ଆକ୍ଷେପ ଗୁଡ଼ାକ ଶୁଣି ଶୁଣି ଧରମରା ହେଇଯାଇଥିବା ଏ ମଣିଷଟା ଯେତେବେଳେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛି, ସେତେବେଳେ ତମର ଏଇ ପିଲାଳି ଆମେ ନିଷ୍ପତ୍ତି କ'ଣ ପାଇଁ ମାନିଦେବୀ? ନାହିଁ ମାନିଦେବୀ,
ବିନା ମେଘରେ ମୋ ଉପରେ ବଜ୍ରପାତ ହେଇଯିବ ମାନିଦେବି। ଏଇଟା ଏଥିରେ ତମର ମାନ ସମ୍ମାନ ଜଡିତ। ଦେଖ ବିଜୁ, ଥରେ କହିଲି ମୁଁ ତମର କୌଣସି କଥା ଶୁଣିବିନି। ଦେଖ ମୋର ପ୍ରଥମ କଥା, ଆଖି ପାଇଲା ପରେ ଓହରି ଯାଉ ମାନିଦେବି। ହାତ ଚଢୁଛେ से दूर କଥାବାର୍ତ୍ତା ସରିଲା ପରେ ସେ ଘରକୁ ଚାଲିଯିବା କଥା, କିନ୍ତୁ ସେ କହିଲେ ତତେ ଦେଖା କରି ତାପରେ ଯାଇ ଘରକୁ ଯିବେ। ମୁଁ କହିଲି ମୋ ଅଫିସ କାମ ସରୁ ସରୁ ସନ୍ଧ୍ୟାବେଳ ହେଇଯିବ, ତଥାପି ସେ ମୋ କଥା ଶୁଣିଲେ ନାହିଁ। ସେ ଜିଦ୍ ଧରି ବସିଲେ ତତେ ଦେଖି ସାରିଲା ପରେ ଯାଇ ଆଡ଼ଭାନ୍ସ ଟଙ୍କା ଧରିବେ। ଆଉ ଶୁଣ, ତୁ ତାଙ୍କ ସହିତ କଥା ହଉଥା, ମୁଁ ଟିକେ ଭିତରୁ ଆସୁଛି। ନୁଖୁରା ମଣିଷଟେ, ଆଉ ଏ ଆଖି ଦିଟା ମୁଁ ଦାନ କରୁନି, ତାକୁ ବିକ୍ରି କରୁଛି। କିନ୍ତୁ କାହିଁକି ତମେ ନିଜକୁ ଏତେ ବଡ ଶାସ୍ତି ଦେବାକୁ ସ୍ଥିର କରିଛ? ଶାସ୍ତି ନୁହେଁ ରେ ମା, କିଛି ସୁଖ ପାଇବାକୁ ଆଶା କରିଛି। ଆଖି ନାହିଁ ଯାହାର, ସାକ୍ଷୀ ନାହିଁ ତାହାର, ତମ ଆଖି ତମ ପାଖରୁ ଚାଲିଯିବା ପରେ ତମ ଜୀବନ ତ ଅନ୍ଧକାରମୟ ହେଇଯିବ, ସୁଖ ତମେ ପାଇବ କୋଉଠୁ? ହେଲେ ତମ ଜୀବନ ତ ଆଲୋକମୟ ହେଉଥିବ, କେତକ କ'ଣ ମୋ ପାଇଁ କିଛି ପରିମାଣରେ ଖୁସି ନୁହଁ? ମୋ ଖୁସି ପାଇଁ ତମ ମନରେ ଏତେ ଚିନ୍ତା କାହିଁକି? ମୁଁ ତ ତମର ନିଜର ବୋଲି କେହି ନୁହେଁ। ତମେ ସିନା ନିଜର ମୋର କେହି ନୁହଁ, ହେଲେ ମୋ ଆଖି ତମ ଆଖିରେ ଲାଗି ସାରିଲା ପରେ ମୁଁ ତ ତମର ଅତି ନିଜର ହେଇଯିବି ନା? ସେମିତି କଲେ ତମେ ବହୁତ କଷ୍ଟ ପାଇବ। ଦେଖୁନ ଏମିତି ମୁଁ କଷ୍ଟ ପାଉଛି। ନାଇଁ ରେ ମା, ଇଏ କଷ୍ଟ ନୁହେଁ, ପତ୍ନୀ ଧର୍ମ ପାଳନ କରିବା ପାଇଁ ଇଏ ତ ମୋ ପାଇଁ ସାମାନ୍ୟ। ପତ୍ନୀ ଧର୍ମ? ହଁ, ମାନେ ମୋ ସ୍ୱାମୀଙ୍କ ପେଟରେ ଟିମୋର ଅପରେସନ ନକଲେ ହୁଏତ ମୁଁ ମୋ ଶଙ୍ଖା ସିନ୍ଦୁରକୁ ହରେଇ ବସିବି। ସ୍ୱାମୀ ନଥାଏ, ସ୍ଥିର ଅସହାୟ, ଦୁନିଆରେ ଆଉ କିଛି ନାହିଁ। ହେଲେ ମୋ ସ୍ୱାମୀ ଭଲ ହେଇଗଲେ ଆଉ କିଛି ତ ଦିନ ତାହେଲେ ତମର କଣ ପୁଅ ଝିଅ ବୋଲି କେହି ନାହାନ୍ତି? କେହି ନାହାନ୍ତି ରେ ମା, ତାହେଲେ ତାହେଲେ ତମେ ଅପେକ୍ଷା କର, ମୁଁ ଡାଡିକୁ କହୁଛି। ନାଇଁ ଦାଦି,
ସେମିତି ସାହାଯ୍ୟ ଗ୍ରହଣ କରିପାରିବିନି। ଶକ୍ତି ଥାଇ ଅନ୍ୟ ପାଖରେ ହାତ ପାତିବା ଭିକାରୀ ସାଙ୍ଗେ ସମାନ। ମୁଁ ଭିକାରୁଣୀ ହେଇ କାହା ଦୟା ଅନୁକମ୍ପାରେ ବଞ୍ଚିବାକୁ ଚାହୁଁନି। ମୁଁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ସର୍ବନାଶ କେମିତି କରିବି? ଆମେ ତ ସଂସାରରେ ନିମିତ, ଆମର ଇଚ୍ଛା ବୋଲି କିଛି ନଥାଏ, ସବୁ ସେ ଈଶ୍ୱରଙ୍କ ଇଚ୍ଛାରେ। ମା, ତା ଛଡ଼ା ମୁଁ ତ ଫୁଲଟିଏ ହେଇ ଫୁଟି ସାରିଛି, ଖାଲି ଯାହା ଝଡ଼ି ପଡ଼ିବାକୁ ଅପେକ୍ଷା। କିନ୍ତୁ ତମେ ତମେ ତ ଫୁଲର କଢ଼ିଟିଏ, କାଲି ସକାଳେ ଏ ଘରେ ଫୁଟି ଉଠିବ, ଆଉ ତମରି ମୁହଁରେ ଏ ଘର, ଏ ଅଗଣା, ଏ ପରିବାର ସମସ୍ତେ ତମ ସୁବାସିତ ବାସ୍ନାରେ ବିମୋହିତ ହେବେ। ଏତକ କ'ଣ ମୋ ପାଇଁ ଶାନ୍ତିର ଖୋରାକ ନୁହେଁ ମା? କିନ୍ତୁ ମୁଁ ମା, କିଛି ହେବନି ମା, ତମକୁ ଦେଖିଦେଲି ମୋ ମନ ପୁରିଗଲା। ବାବୁ ଯେଉଁଦିନକୁ କହିବେ ମୁଁ ଆସି ମେଡିକାଲରେ ସେଇଦିନ ପହଞ୍ଚିଯିବି। ଆଖି ଦେଇଦେଲା ପରେ ତମକୁ ଆଉ ଦେଖିପାରିବିନି ତ, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି। ହେଲେ ମା, ଟଙ୍କା ନେଇ ଆଖି ଦେଉଛି ବୋଲି ତମେ ମୋତେ ଘୃଣା କରିବନି ରେ? ଆଜି ତମ କଥା ଶୁଣି ସାରିଲା ପରେ ମୋର କାହିଁକି ମୋ ମା କଥା ଆଜି ବହୁତ ମନେ ପଡୁଛି। ଆଖି ଭଳି ଅମୂଲ୍ୟ ସମ୍ପଦ ତମେ ମୋତେ ଦେଇଦେବାକୁ ବସିଛ ନା, ମୋର ଗୋଟେ ଓଳି ପୂରଣ କରିବନି? କୁହ ମା, ଶକ୍ତି ଥିଲେ ମୁଁ ନିଶ୍ଚୟ ପୂରଣ କରିବି। କୁହ କୁହ ମା, ତମେ କ'ଣ ଚାହୁଁଛ? ମାର ସ୍ନେହ, ମାର ଭଲ ପାଇବା। କିନ୍ତୁ କିନ୍ତୁ ମୁଁ ତ ନାଇଁ, ଭୁଲି ଯାଅ ଆମ ଭିତରେ ଥିବା ତାରତମ୍ୟକୁ। ଦେଖ, ତମେ ମୋ ମା, ମୁଁ ତମ ଝିଅ। ମା, ସମ୍ମାନ ନିକଟରେ ମୁଁ ଆଜି ହାରିଗଲି। ଟଙ୍କାଟା ମୋର ନିହାତି ଆବଶ୍ୟକ ହେଇ ପଡ଼ିଛି ମା, ତେଣୁ ମା ଝିଅର ସମ୍ପର୍କ ଭିତରେ ଏ ଅର୍ଥକୁ ନେଇ ତମେ ମୋତେ କ୍ଷମା କରିଦବ ରେ ମା, କ୍ଷମା କରିଦବ, ମୋତେ କ୍ଷମା କରିଦବ। ମାନେ ଆରେ ମା, ତୋ ମେଡିସିନ ଖାଇବା ଟାଇମ ହେଇଗଲାଣି, ଭିତରକୁ ଆ। ଯାଉଛି ଡାଡି। ହେ ଭଗବାନ, ଏସବୁ କଣ ହେଇଯାଉଛି, କଣ ହେଇଯାଉଛି? କିଛି ବୁଝିପାରୁନି, କିଛି ବୁଝିପାରୁନି। ଏଇ ଏଇ ତମ ଟଙ୍କା ନିଅ ମାଉସୀ। Yeah.
आखि जेते बेले अछि चाहिबिनि केमिति ले कहा को चिन्ही बाकु नु अपेक्षा कर आउ किछि दिन अपेक्षा कर ए आखि दिटा को मु मध्य हरै पछिबि काहे कि ना ए संसार को देखिबार लोभ मोराउ नाहि ए बहु तू कोन सतरे मते भूली जाई छु बहु ए बहु तू कोन सतरे मते पर कर दै छु ये तू बहु अरे किए मु तो तते चिन्हने की जानिनि हा पर कर देबि केमिति ये दुनिया रे मोर सबुठ आपणा रहौ छथि मो स्वामी तांको छोडा मोर गति नहि ना मुक्ति भी नहि শত্রু শিবির লোকরা নিজ ঘর দেখ সারা পরে আপনার আশ্চর্য লাগুব আয় ভয় বি লাগু ভয় করার কিছু নাই স্যার মু তার কোম্পানির অধিকারী নুহে কি না তার বিল্ডর্স অধিকারী তুমি এসব মতো কেন কৌছ কিন্তু না আপনার কোম্পানি চাকরি করা আসছি স্যার অসম্ভব মু তোমাকে চাকরি রাখি রাখি নাই স্যার সেমিতি কুতি স্যার মু আপনার কোম্পানি হলে আপনার বেনিফিট হব কিন্তু না তাঁর কোম্পানির সমস্ত সিকেছি মতো ভালো ভাবে জনা আছে আর ব্যবসায় হিসাবে আপনি এটা হতাধার কলে আপনার নিহতি বোকামি আচ্ছা তুমি সে বাহার কলে কী না কিছু নাই স্যার এই মানস মর্ডর হওয়া পরঠার তা মুন্ডটা আকচুয়ালি খারাপ হয়ে যাই এই কাগজপত্র উপরে আপরে বিরক্ত হব হু মানুছি পিলার দিন মতো পাড়ি পোষি মনিষ করছি তাহলে মতো কোনো সাধারণ কর্মচারী আগে মতো গাড়ি গুলোজ করবে আর মিললা গেট আউট বা তুমি যেতবে মোর শত্রুপক্ষ লোক তুমি মু কদাপি গ্রহণ করে পারিবি না তা ছড়া মানস বাবু মর্ডর কেস্রে মানগোবিন্দ বাবু মতো সন্দেহ করছেন আউ এমিতি তুমি গ্রহণ কলে তাঙ্ক সন্দেহটা বড়ি যাব মতে এসব ঝামলায় জমা পুরা নাই স্যার প্লিজ স্যার নাহলে বছর মুশকিলে যাব স্যার স্যার গড়গড় স্যার চাকরি নদলে পাঁচ দল মুন্ড পড়ি মরি যাবি স্যার প্লিজ স্যার প্লিজ ঠিক আছে তাহলে তুমি এটি অপেক্ষা কর মু অজয়কু কই তোম কথা পাই কিছু গোটে ব্যবস্থা করি অজয় অজয় এ সিদ্ধার্থ বাবু আসছন্তি তুমি তাঙ্ক কথা টিকে বুঝি দেব মু টিকে জরুরি কামরে বাহারকু যাউছি পরিস্থিতিরে পড়ি সব বুঢ়াটার গোড় ধরি গোড় ধরিবার পড়া হউ যৌ হাতে তার গোড় ধরছি যদি সেই হাতে তার তন্টি চিপি ন ধরবি মো না সিদ্ধান্ত সামন্ত তুমি
ବାପାଙ୍କୁ ମନା କରିବା ସତେ ତମେ ଏଠି କ'ଣ ପାଇଁ ଆସିଛ? ଚାକିରି କରିବାକୁ ଆଶା କରୁଥିବା ଯୁବକ ଏଇ କ'ଣ ନାହିଁ ଶବ୍ଦରେ ଚାଲିଯିବ? ତମେ ଏଠିକି ଯେତେଥର ଆସିଲେ ବି ନାହିଁ ବ୍ୟତୀତ ହଁ ଶବ୍ଦ ଶୁଣିପାରିବନି। ଆଜି ମୁଁ ଚାକିରି କରିବି, ନଚେତ୍ ସାଥିରେ 2,00,000 ଟଙ୍କା ନେଇକି ଯିବି। ତମେ କ'ଣ ଟଙ୍କା ମୋତେ ଧାର ନା କରଜ ଦେଇଥିଲ ନବା ପାଇଁ ଚାଲି ଆସିଛ? ଏ ସିଧା ସାମନ୍ତରାୟ କରଜ ନଦେଲେ ବି ଟଙ୍କାଟାକୁ ଭଲ ଭାବରେ ଆଦାୟ କରି ଜାଣେ। ତମେ ଏଠୁ ପାଗଳାଣୀ ବନ୍ଦ କରି ଏଠୁ ଯିବ ନା ମୁଁ ପୋଲିସ ଡାକିବି। ନଚେତ୍ କ'ଣ ପୋଲିସ ଡାକିବେ? ମୋ ପାଖେ ଏମିତି ଗୋଟେ ଆଟମ୍ ବମ୍ ଅଛି, ତାକୁ ପୋଲିସ ଦେଖିବା ମାସରେ ଆପେ ଆପେ ତା ପାଦରେ ଏଇ ଘରୁ ଚାଲି ଆସିବ। ଦେଖ ମନ ଭରିକି ଦେଖ, ଏ ଫଟୋ ତମେ ପାଇଲ କୋଉଠୁ? କେମିତି ପାଇଲି ତମ ସେ ଜାଣିବା ଦରକାର ନାହିଁ, କିନ୍ତୁ ଫଟୋରେ ତମ ଭାଇ ହାତ ରିଭଲଭର୍ଟା ସୁନ୍ଦର ଦିଶୁଛି ନା? ଅବଶ୍ୟ ଫଟୋକୁ ନେଇ ମାନବନ୍ଦ ମାନସିଂ ଦେଇକି ତା ପୁଅର ହତ୍ୟାକାରୀ ଧରେଇ ଦେଇଥାନ୍ତି, କିନ୍ତୁ ଠିକ୍ ସମୟରେ ସେ ବୋଧେ ନାଚ ମାରି ଘରୁ ବିଦା କରିଦେଲା। ଆଉ ତାକୁ ଭାବିଥିଲି ନ୍ୟୁଜ୍ ପେପର ଦେଇ କିଛିଟା ଆଦାୟ କରିପାରିଥାନ୍ତି, କିନ୍ତୁ ମୋ ଲାଭ ହୋଇଥାନ୍ତା କ'ଣ? ତମକୁ ଫଟୋ ଦେଇଦେଲି, ଫଟୋଟା ମୋତେ ଦେଇଦିଅ। କିଛି ନାହିଁ ମ୍ୟାଡମ, ଏଇ ଭାଇ ବୋଉକୁ 150 ଧର୍ଷଣ କରିବାକୁ ଉଦ୍ୟମ କରୁଥିଲା ବେଳେ ଭାଇ ବୋଉକୁ ବଞ୍ଚାଇବାକୁ ଆସୁଥିବା ଯୁବକକୁ 150 କେମିତି ଗୁଳି କରି ମାରିଛି ସେଇ ଫଟୋ ଆଣିଥିଲେ ଅଜୟ ବାବୁ ଦେଖୁଛନ୍ତି। ରାତିର ବି ଆଖି ଅଛି ମ୍ୟାଡମ, ଏଇ ଫଟୋକୁ ଗୋପନ ରଖିବା ପାଇଁ 2,00,000 ଟଙ୍କା ଗୋଟିଏ ଟଙ୍କା ବି ଦିଆଯାଇପାରିବ? ଏ ଫଟୋଟାକୁ ଚିରି ଟୁକୁରା ଟୁକୁରା କରିଦିଅ, କିଛି ଲାଭ ହବନି ମିଷ୍ଟର, କାହିଁକି ନା ନେଗେଟିଭଟା ମୋ ପାଖରେ ଅଛି। ତମେ ସେ ନେଗେଟିଭ ଗୁଡ଼ା ଆଣି ମୋତେ ଦିଅ, ଆଉ ତମର କେତେ ଟଙ୍କା ଦରକାର ଏକାଥରେ ଫାଇନାଲ କରି କୁହ। ତମେ କ'ଣ ମୋତେ ବୋକା ଭାବିଛ? ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଏକାଥରେ ବେପଟା ମୋଡ଼ି ଦେଇ ଅଣ୍ଡାଟା କାଢ଼ିଦେବି ନେବର, କାହିଁକି ନା ମଝିରେ ମଝିରେ ଏଠିକି ହାତ ଦରମ କରିବା ପାଇଁ ଆସିବ ନା? ତମର ଏଠିକି ଆସିବା ଦରକାର ନାହିଁ, ମୋ ଭାଇ ତାକୁ ମର୍ଡର କରିନାହାନ୍ତି, ବରଂ ତମେ ତାକୁ ମର୍ଡର କରିଛ, ଏ କଥାଟା ମୁଁ ପୋଲିସକୁ ଜଣାଇଦେବି। ପୋଲିସ କଥା ନୁହେଁ ମିଷ୍ଟର, ପ୍ରମାଣ ଦରକାର, ଯୋଉଟା ମୋ ପାଖରେ ଅଛି। ଆଉ ଏସବୁ ନାଇଁ ନାଇଁ ମ୍ୟାଡମ, ଆଉ ପୋଲିସ ଯେତେ ଜାଣିବେ ମ୍ୟାଡମ ତାଙ୍କୁ 150 ଚିହ୍ନି ସାରିଲା ପରେ ଗୋପନ ରଖିଛନ୍ତି, ଏ କଥା ପୋଲିସ ଜାଣିସା ପରେ ମ୍ୟାଡମଙ୍କ ଅବସ୍ଥା କ'ଣ ହବ ତମେ ଭଲ ଭାବରେ ଜାଣିପାରୁଥିବ। କିନ୍ତୁ ଦେଖ ଏ ସମୟରେ ଏମିତି ଯୁକ୍ତି କରିବାଟା ଠିକ୍ ନୁହେଁ, ବରଂ ଏ ଘଟଣାର କେମିତି ସମାଧାନ ହବ ସେ କଥା ଆମର ଚିନ୍ତା କରିବା ଦରକାର। ମ୍ୟାଡମଙ୍କର ବୁଦ୍ଧି ଅଛି। ଦେଖ ତମେ ଏବେ ଏଠୁ ଯାଅ, ହଁ ପଛରେ ଆସି ମୋ ଠାରୁ ଟଙ୍କା ନେଇଯିବ, ଯାଅ ପୁରା କହୁଛି। ତଥାପି 8 ଦିନ ସମୟ ଦେଇଗଲି, ଆଉ ଆଶା ମୋତେ 2,00,000 ନୁହଁ 4,00,000 ଟଙ୍କା ନେବି। ବୋଲି ଇତର ଅଭଦ୍ରତା ଆମ ଆମ ମାନ ସମ୍ମାନକୁ ହାତ ମୋତେ ନିଲାମ କରିଦେଲା। ଯିବୁ ନା ତତେ ଏଇ ଯୋଉ ଧକ୍କା ଦେଇ ଘରୁ ବାହାର କରିଦେବି। ଆସୁଛି ମ୍ୟାଡମ। ଆସାମୀକୁ ଧରିବାକୁ ସମ୍ଭବ ହଉନି, ମନା ସିନା କରୁନାହାନ୍ତି ଅଜୟ ବାବୁ, ମର୍ଡର ଆସାମୀ କଥା ଛାଡ଼ନ୍ତୁ,
ଦିନେ ଯିଏ ଆପଣଙ୍କ ସ୍ତ୍ରୀକୁ ଧର୍ଷଣ କରିବା ପାଇଁ ଉଦ୍ୟମ କରିଥିଲା ତାକୁ ଶାସ୍ତି ମିଳୁ ତାହେଲେ ଆପଣ ତ ଦିନେ ହେଲେ ଏଥିପାଇଁ ଆଗ୍ରହ ପ୍ରକାଶ କରିନାହାନ୍ତି ଏଇଟା କ'ଣ ଗୋଟେ ଆଦର୍ଶ ସ୍ୱାମୀର କର୍ତ୍ତବ୍ୟ ଆପଣ ଭୁଲ ଭାବୁଛନ୍ତି ଏ ଘଟଣା ପାଇଁ ସେ ତ ସବୁବେଳେ ବ୍ୟସ୍ତ ରହୁଛନ୍ତି ମାତ୍ର ଆପଣ ତାକୁ ବୁଝେଇ ଦିଅନ୍ତି ହୁଏତ ଆପଣ ଆସାମୀକୁ ଜାଣିସାରିଛନ୍ତି ଦେଖନ୍ତୁ ନାରୀର ଇଜ୍ଜତ ନାରୀର ଇଜ୍ଜତ ହେଉଛି ନାରୀ ପାଇଁ ସବୁଠାରୁ ଶ୍ରେଷ୍ଠ ସମ୍ପଦ ଓ ଆପଣ ତାକୁ ହରେଇ ବସିଲା ବେଳେ ଜଣେ ଯୁବକ ଆସି ଆପଣଙ୍କ ଇଜ୍ଜତକୁ ରକ୍ଷା କଲା ଆଉ ସେ ଯୁବକ ଜଣକ ମରିଯିବା ପରେ କାହିଁ ଦିନେ ହେଲେ ତା ମରଣ ଆଶାଙ୍କୁ ଧରିବା ପାଇଁ ଆପଣ ଇଣ୍ଟରେଷ୍ଟ ଦେଖେଇ ନାହାନ୍ତି ତା ମାନେ ଆପଣ ସବୁଯାକ ଜାଣିଶୁଣି ସବୁଯାକ ଦୋଷ ଆମ ଉପରେ ଲଦିଦେବେ ଆପଣଙ୍କ ଉପରେ ଦୋଷ ଲଦିଦେବାର କାରଣ ଅଛି ଅଜୟ ବାବୁ ଯେହେତୁ ମାନସିଂ ବାବୁ ଆଉ ଶ୍ରୀଚନ୍ଦନ ବାବୁଙ୍କ ବ୍ୟବସାୟିକ ଶତ୍ରୁତାକୁ ନେଇ ମାନସ ବାବୁଙ୍କ ମଡ଼ ଆଉ ମାନସିଂ ବିଲ୍ଡର୍ସରୁ ତଳା ଖାଇସାରିବା ପରେ ସିଦ୍ଧାର୍ଥ ସାମନ୍ତ ରାୟ ଯେ ଏଠିକି ଚାକିରି କରିବା ପାଇଁ ଆସିବାଟା କେତେ ଯୁକ୍ତିଯୁକ୍ତ ଏଥିପାଇଁ ପୋଲିସ ଆପଣଙ୍କୁ ସନ୍ଦେହ କରିବନି କି ତାମାନେ ଆମେ ଆଗରୁ କେମିତି ଜାଣିଥାନ୍ତୁ ଯେ ତାକୁ ଆସିବାକୁ ବନ୍ଦ କରିଥାନ୍ତୁ ଦେଖନ୍ତୁ ଅଜୟ ପୋଲିସକୁ ଏତେ ବୋକା ବୋଲି ଭାବିବାଟା ଆପଣଙ୍କର ନିହାତି ବୋକାମି ବାଇ ଦି ୱେ ଆପଣଙ୍କର ଜାଣି ରଖିବା ଉଚିତ ଦୋଷ କରିଥିବା ଅପରାଧୀ ନିଶ୍ଚୟ ଦଣ୍ଡ ପାଏ ମାତ୍ର ଅପରାଧୀମାନଙ୍କୁ ପ୍ରସାଦ ଦେଉଥିବା ଲୋକମାନେ ପୁରସ୍କାର ପାଆନ୍ତିନି ଅଜୟ ବାବୁ ସେ ବି ଦଣ୍ଡ ପାଆନ୍ତି ଆସୁଛି ପରେ ଦେଖ କାଲି ଯେତେବେଳେ ଫଟୋ ଗୁଡାକ ପୋଲିସ ଷ୍ଟେସନରେ ପହଞ୍ଚିଯିବ ସେତେବେଳେ ଅପରାଧୀକୁ ଚିହ୍ନି ସାରିଲା ପରେ ବି ମୁଁ ପ୍ରତି ଚୁପ୍ ରଖିଛି ଏ କଥାରେ ଆଉ ଏ ଘଟଣାରେ ମୋର ଯଦି କିଛି ନାହିଁ ତାହେଲେ ଯାଅ ପୋଲିସ ପାଖରେ ସବୁ ସତ କଥା ପ୍ରକାଶ କରିଦେବ ବାପୁ ମୋତେ ଡିଭୋର୍ସ କରିଦିଅ ବା ମୋ ଜୀବନର ଅନ୍ଧକାର ପୁର ହେଇଯିବ ଏ ଦୁନିଆର ଆଲୋକ ମୁଁ ଦେଖିପାରିବି ଦେଖିପାରିବି ଭଗବାନଙ୍କର ଏ ସୃଷ୍ଟିକୁ ଏ କଥା ସତ ହବ ନା ବିଚୁ ହଁ ନିଶ୍ଚୟ ହବ ମାନିଦେବି କାହିଁକି ହବନି କହିଲ ହେଲେ ମୋର କିନ୍ତୁ ଭାରି ଦୁଃଖ ହଉଛି ତାଙ୍କ ପାଇଁ ସେ ସବୁଦିନ ପାଇଁ ସବୁକିଛିକୁ ହରେଇ ବସିବେ ମୁଁ ସିନା ଏ ଦୁନିଆକୁ ଦେଖିପାରିବି ସେ କିଛି ବି ଦେଖିପାରିବିନି ସବୁକିଛି ତାଙ୍କ ପାଇଁ ଅନ୍ଧାର ହେଇଯିବ ନାଇଁ ନାଇଁ ମାନିଦେବି ନାଇଁ ଆଲୋକର ଅନ୍ୟ ପାଖଟା ତ ଅନ୍ଧାର ମାନିଦେବି ଆଉ ଏଇଟା ଏଇଟା ତ ହଉଛି ସୃଷ୍ଟିର ନିୟମ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ପରା ଗୀତାରେ କହିଛନ୍ତି ଯାହା ହେଇଛି ଭଲ ହେଇଛି ଯାହା ହଉଛି ତାହା ବି ଭଲ ହଉଛି ଆଉ ଯାହା ହବାକୁ ଯାଉଛି ତାହା ତ ନିଶ୍ଚୟ ରୂପେ ଭଲ ହବ ସେଇଥିପାଇଁ ତମର ଏତେ ଚିନ୍ତା କି ଆଉ ଅନୁଶୋଚନା କରିବା ଜମା ଆବଶ୍ୟକତା ନାହିଁ ମାନିବ ତମ ଭଳି ଜୀବନସାଥୀଟିଏ ପାଇ ମୁଁ ଆଜି ବହୁତ ଖୁସି ଦେଖୁନ କଥା ପଦି କରେ ମୋ ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ତମେ ଏକାଥର କରି ସମାଧାନ କରିଦେଲ ନାଇଁ ହେଲା ହେଲା ସବୁ ଠିକ୍ ଅଛି ଏବେ ଚାଲ ଆମେ ଭିତରକୁ ଯିବା ଆଉ ବାବୁ ସିଆଡ଼େ ଆମକୁ ଅପେକ୍ଷା କରି ବ୍ୟସ୍ତ ହେଇଯିବେଣି ରୁହନା ପୁଣି କ'ଣ ରହିଲା କହିଲ ମୋ କଥା ଏପର୍ଯ୍ୟନ୍ତ ସରିନି ହଉ ତାହେଲେ କୁହ କଥା ଅଛି ନା ବହୁତ କିଛି କଥା ଅଛି ମାନେ ମୋ ମନରେ ରାଜକୁମାର ଠାରୁ ମୁଁ କିଛି ପ୍ରତିଶୋଧ ଚାହେଁ ମାନେ ମୋର ଇଚ୍ଛା ମୋ ଦୃଷ୍ଟି ଶକ୍ତି ଫେରି ପାଇବା ପରେ ସର୍ବପ୍ରଥମେ ମୁଁ ତମକୁ ଦେଖିବି ହଁ ଏବେ
कथा दियो ना मो कथा तुम्हें रखिब ना सर्वप्रथम तुम ईश्वर को देखा कथा कारण सीए ही तुमको गोटे नुआ जीवन दवाई जाए तमें तो मोबाइल भगवान सृष्टिकर्ता भगवान तमें सुरक्षा कवच साजिंट तमें पी मत को भगवान को देखा कह चो नाई मानी नाई मु तो गोटे साधारण मनीषे मत ईश्वर कही कहीं ईश्वर पाखे मत अपराधी सजे दौच कह देख बीजु मु तुम कौन से कथा शुणी थे कहली मु आखि पड़ा सर्वप्रथमें तुमको देखी ईश्वर को इच्छा निश्चय हम मानिदेवी निश्चय हम बाबू मौसी एपर्त आसिले ना सी सांगे सांगे आसुवे हे तो बाटर जदि किसी विलंब हो जाए अरे ये गुड़ा टा ना से मत ठकी देवे तो तमें प्रति सन्देह आणनी अंत सी से लोक नुहे ये विश्वास मोर अच्छी एक निश्चित ठीक अच्छे बीजु गोटे अपेक्षा कर से मौसी आसने मत तू खबर दबु आज्ञा करी आउ कौन न करी से बाट मत देखा ईश्वर मो बापा से मेडिकल बेड रे पड़ी छटपट हो बो आसुची ता पत्नी धर्म पालन करी करज मुक्त हवाप मो पु बड़ पु बाप माँगर यही दुख दुर्दशार सहाय हो न पारे नीरव दर्शक साजिश मो कपाल रेखा गुड़ाक आज मो भाई काल हो जा मु कौन करी ठाकुर कौन करी से बाट मत देखाओ प्रभु देखाओ प्रभु जीवन हाट में जी थे बाट उड़ी जाए सी कौन बाट खोजी पाए जे तू पाइबु बोली मन रे आशा बांधिचु तू मते एक कथा कही पारुचु बहु बहु नुह कह मौसी तेरे बंची बोली कथारे कथारे मारी दौ ना अवशिष्ट जीवन बंचापी नुआ परिचय तैयारी करमी आई कलबल जी जीवन बंचा को चाहूनी लो तू चाहिले मत मुक्ति देदेबू लो बो मो पु बणिया को तू सार्थक करदेबु ए बो मो बाप माँ कि करार सुजोग टे दबुनि बो हेलो बहु ये सुजोग देवी सुजोग दे दे तो बापा के ठारु अनेक थर गंजणा सहिति सुजोग दे दे तो भली पो बंची थाई भी मु जियंता सुद्धि हेछि आउ ए बेले रे तते ही सुजोग देवी बोली तू मो पक्षे ओली करुछु कर्तव्य पुआर कर्तव्य लो बहु कर्तव्य करी मो बापा आरोग्य सहाय हो पारि मो माँ मुहर लुह सुख पारि से कर्तव्य टे मत दया कर पत्नी धर्म पालन करने परे पुत्र धर्म पालन करने टे सुजोग देव बहु कह तू जो कम पर गोड़ बढ़े चली आसीचु
সেই কামটা তো বদলে মতো করা সুযোগ দেবু বৌ মানি দেবী কু আখি তু দেবুনি দেবী মু পুয় বঞ্চি থাউ থাউ মার এই দুঃখ দুর্দশা কু তা আখি কোণ আউ সই পারিব না দেখি শাস্তি নুহ এইটা হচ্ছে গোটে বাপা পাই তা মলা পুয়ার উপহার বহু তথাপি তোর ভবিষ্যৎ অছি এপর্যন্ত দুনিয়াকে তু ভালো ভাবে দেখিলু আর মু তো পাখুরু আখি কাড়ি নেই মরি যাই বিজু কন আউ বঞ্চি পারিব তমে তমে পুরা মতে জীবনটা সুধি হয়ে সারিছ রাক্ষসী বলি তু পুরা হচ্ছু মো মা তু পা হচ্ছু মো দেবী আর দেবী সাজি মোর সকল বিপদ কু তু তু পুরা তোর এই পড়ন্ত কানি রে আজি পর্যন্ত ঘোড়াই রাখিছি লোক কথারে কথারে তু মতে দেবী সজাই দেলে মু কোন সতরে দেবী হই পারি তোর রক্ত মাংসধারী সাধারণ মনিষ দিয়ে ঠাকুরঙ্কু মু কি জবাব দেবি নিজে খিরি পলরে ভাসি বলি ভেন্ডা পোক মু অন্ধ করি দেবি নাই নাই লবু তু কাহিকি নিজকু নিজে পাপি সজাই দৌছু কহিলু মু পুরা সইছারে এই কামটা করিবা পাই বাহারিছি আর তা ছড়া তু কহিলু বউ তু কালি অন্ধুণী হয়ে মো বাপাঙ্কর দেখা শুনা কি করিব কহিলু আর এমিতি বউ মু হচ্ছি গোটাই জীবনটা সব আর তা ছড়া তা ছড়া মো ভাই অজু পুরা তা স্ত্রীকু নেই তা শ্বশুর ঘরে রহুছি তম ঠার দূরে থিলে বি মু কোন মু কোন তম বিষয়ে কিছি খবর রাখিনি বউ এই দিটা পুয়ার বাপা হে মা হে তমে এমিতি নরক যন্ত্রণারে ঘাঁটি হব দেখো তাই এই দিটা আখি তাই মু কোন সহি পারি ছিলাম ছেলে মু বঞ্চি থাউ থাউ তাতে কেবে বি অন্ধ কর দেই পারিবি নি হে বউ করিনি লোক পুত্র ধর্ম পালন করিবা পাই এই গোটে সুযোগ দে লোক তোতে তোতে তো মলা পুয়ার রাণ লোক বঞ্চি থাই কি মরি থাই লো বউ এইটা এইটা পুরা হচ্ছে বা পুয়ার সম্পর্ক লোক আর কি
आसिले सांगे सांगे आसिली बाबू ठीक अच्छे मो साथ आस पद कथा हाँपी टे समय देवे बाबू पर कथा हूँ बर्तमान डाक्तर सारे व्यस्त हो नाई बाबू एवं न शुणिले विचारटा भूल हो बाबू जोटा मो जीवन पर गोटे बड़ अवशोष रही आउटा खोजिले भी मुझे सारा जीवन धरी पाइबि बाबू पाइबि विचार अवशोष मान कौन कह चाहिए मान बाबू मानी देवी को आखि ये मौसी देवेनी देवी मु हाँ बाबू मौसी तर निष्पत्ति बदल चाहते कि प्रतिबदल निष्पत्ति हूँ मोर बाबू निष्पत्ति नौ कहीं देखु बाबू एत बड़ दुनिया में मोर कहीं बोली नहांती आमती कि कल मरीगले का आखिर दीटपा लुह भी गड़ी आसबन आत पर जितेबले मो दुखने दुखी हाँपी आउ मो सुख से सुखी हाँपी गोटे निर्दिष्ट लोकर ठिकनाटा पाई बाबू आपण कहले बाबू ताकू कौन मुझे अवश्य अविचार करी ताने ये मौसी मो धर्म मा आ स्वामी हूं मो धर्म बापा आप कहले बाबू मो बाप मांकर ठिकना पाई सारा पर मुति एत अविचार करी पारी बाबू एमती लोक पुणी दुनिया में अच्छा एक मुझे विश्वास करीजुर कथा शुणी मुझे आकाश रु खसी पड़ी हेले कौन करी ता जीत पाखे मु हारीगली बाबू पुओ बोली पढ़े नेला निरुपाय गली बाबू हेले बाबू आपण चुक्ति अनुसार आपड़ जदि अराजी हे तो मु अरे मो राजी अराजी रे किसी जाए ना कि मो झ मानी जो एक जानव सी कदापि ये प्रस्ताव राजी हम ना नहीं बाबू मो पाई मानी देवी पाखे आप कथाटा को गोपन रखे बाबू बाबू मानी देवी दृष्टि शक्ति फेरी पाइबा परे मो पाखे कौन आवश्यकता रही है कौन आवश्यकता रही कहले बाबू एक कथा तू मत न पचारी तो भितर निज भितर तू निज को पचार मानी पाई तू कौन ए किसी दिन हम मुझे भल भाव जान सारी आ तोरे अजब निष्पत्ति से केवल सीधा ग्रहण कर बाबू देखु बाबू मु आपण घरे गोटे दुई दिन मनीषाई मानुची मानुची बाबू चाकर आ मालिकर व्यवधान को भूली जाई मानी देवी मते बहुत भल पाती आपण कहले बाबू मानी देवी भल दान भल पाइबार प्रतिदान एमती गोटे याठू बड़ी बड़ उपहार कौन दे पारि कहले तू बुझुनु कहीं बीजु अबुझा हूँ बाबू भारी गोटाए आशा करी बाबू आपन जदि कहे मानी देवी दृष्टि शक्ति फेर पूर्व मुहर छाड़ी तुम्हारे बहुत दूर को चली जी बाबू हेले मना करूनि बाबू पुत्र धर्म पालन करने को जा मो माँ को आपण मुक्ति दे दिंतु माँ पुत्र धर्म पालन करेषा बाबू मत दिंतु मु आपण को हाथ जोड़ी बाबू घर भितर किए अच्छे ना
ମାମୁ ଆସିଛନ୍ତି କିଳା ନବଜା ଗାଁ ଦେଖିବ କିଏ ଗାଁ ତମେ କିଛି ଭୁଲ କରିନ କିଛି ଜରୁରୀ ଇନଫର୍ମେସନ ପାଇ ମୁଁ ତମ ପାଖକୁ ଆସିଛି ଯାହା ପଚାରିବି ସବୁ ସତ ସତ କହିବି ସବୁ ସତ କଥା କହିବି ଯାହା ପଚାରିବା କଥା ପଚାରନ୍ତୁ ଆଚ୍ଛା ସଦାଶି ପ୍ରଧାନ କେତେ ଦୂର ଜାଣିଛୁ ଜାଣିଛି ଆଜ୍ଞା ତୁ ଭଲ ଲୋକ ଆଜ୍ଞା ଗରିବ ହେଲେ କ'ଣ ହବ ବିଚାରବଞ୍ଚ ଲୋକ ସବୁ ନାଇନ ହିସାବରେ ଭାଗ ନିଅନ୍ତି ତାଙ୍କ ଦି ପୁଅ ତାକୁ ଛାଡ଼ି ଯିଏ ଯିଏ ଦ୍ୱାରା ପଳେଇଲେ ହେଲେ ତାଙ୍କ ଭଳିଆ କେହି ହେଲେନି ଆଚ୍ଛା ଅଜୟକୁ ତ ମୁଁ ଜାଣିଛି ଆଜ୍ଞା ଆଉ ଗୋଟେ ପୁଅ କ'ଣ କରେ କେଉଁଠି ରହିଛେ ଆଜ୍ଞା ସିଏ କେଉଁଠି ରହେ କ'ଣ କରେ ତା କଥା ଆଜ୍ଞା ମୁଁ କହିପାରିବିନି ଆଚ୍ଛା ତା ଚରିତ୍ର କେମିତି ହଁ ଆଜ୍ଞା ଏଇ ପାଠ ସାଠ ପଢ଼ି ବେକାର ହେଲା ପରେ ଟିକିଏ ମଦ ପାଣି ନେଉଥିଲା ହେ କେତେବେଳେ ମୋ ଜଳଖିଆ ଦୋକାନରେ ଜଳଖିଆ ଖାଇବା ପାଇଁ ଦାଦାଗିରି କରୁଥିଲା ଆଜ୍ଞା କିନ୍ତୁ ଏବେ ଆଉ ସେସବୁ ନାହିଁ ପୁରା ବଦଳି ଯାଇଛି ଏକଥା ତମେ କେମିତି ଜାଣିଲ କେମିତି ଜାଣିଲି ଆଜ୍ଞା ମଧୁବାବୁଙ୍କ ସ୍ତ୍ରୀ ତାଙ୍କ ଘରକୁ ଆସିଲା ପରେ ବାବୁଙ୍କୁ ଆଉ ଘରେ ଦେଖିବାକୁ ମିଳିଲାନି ଦିନେ ରାତି ଅଧରେ ମୋ ପାଖକୁ 10,000 ଧରି ଆସିଲେ କହିଲେ ଏ ଟଙ୍କା ନେଇକି ତାଙ୍କ ବାପା ବୋଉଙ୍କୁ ଦେବା ପାଇଁ ହେଲେ ମୁଁ ଏ ଟଙ୍କାରେ ବାପା ବୋଉଙ୍କୁ ଦେବାକୁ ଯାଏ ବୁଢ଼ା ବୁଢ଼ୀ ସେ ଟଙ୍କା ନେଲେନି କହିଲେ ତମ ଦୋକାନର ବାକି ପଇସାର ସୁଧ ପାଇଗଲ ବୋଲି ଧରିନେବ ଆଚ୍ଛା ତମ ବିଜୁ ଆଜ୍ଞା କେବେ କହୁଥିଲ କୋଉ ଝିଅକୁ ଟଣା ଅଟରା କରିବା ଆଜ୍ଞା କିମ୍ବା କାହାକୁ ମର୍ଡର କରିବା କଥା ତମେ ଜାଣିଛ ରାମ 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 ଆଜ୍ଞା ବିଜୁ ମଦ ପିଅନ୍ତି ସତ ଝିଅ ବୋହୁକୁ ଟଣା ଅଟରା କରିବା ଏ କାନ କେବେ ଶୁଣିନି କି କିଏ ଆଖି କେବେ ଦେଖିନି ଆଜ୍ଞା ଆଜ୍ଞା ମୁଁ ଏବେ ଆସୁଛି ଆଜ୍ଞା ଆଉ ଦରକାର ପଡ଼ିଲେ ତମକୁ ଥାନାକୁ ଡାକିପାରେ ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ଶୁଣା ବିଜୁ ବାବୁ କ'ଣ ଏମିତି କିଛି କାମ କରୁଛନ୍ତି ମୁଁ ତ ସାରା ନିଶ୍ଚୟ ଫସିବି ହେ ଶଳା ମୁଁ ତାହେଲେ ଫସିଲି ବୋଧେ ଆଉ ତମେ କ'ଣ ଫସିବ ଆଉ ଶଳା ମୁଁ ନିଜେ ଫସିଲାଣି ତୁ ଫସି ମୋତେ ଏଠୁ ଏବେ ଯିବାକୁ ଦିଅ ତୋର କ'ଣ ଅସୁବିଧା ହେଇଛି ମୁଁ ଶୁଣେ କାହିଁକି ଯିବୁ କାହିଁକି ଯିବି ହଁ ଶଳା ପୋଲିସ କି ଦେଖିଲା ପରେ ଶଳା ଏକ ପରେ ମୋର ଦୁଇ ହେଇଗଲାଣି ହଁ ଇଏ ସବୁ ଜାଣିସାରିଲା ପରେ ମୋ ପୈତୃକ ପାଣଟା ରହିବ ଟି ସେଥିପାଇଁ ମୁଁ ଏଠି ରହିବା ସବୁ ଜାଣିସାରି ପରେ ମାନେ ତତେ କିଏ ହରଣ କରୁଛି ତତେ କିଏ ଚୋରି କରୁଛି ବା ମତେ ହରଣ କରାଯାଉଛି ଆଉ ମତେ ଚୋରି ବି କରାଯାଉଛି ତତେ କିଏ ଚୋରି କରୁଛି ତମ ଝିଅ ମୋ କ'ଣ କହିଲୁ ମୋ ଝିଅ ହର ସାର୍ ତତେ ରାଜମାନ ତୁ ମୋ ଆଗରେ ମୋ ଝିଅ କଥା କହୁଛୁ ତମକୁ ଦାଦ ନାହିଁ ହଁ ଗୋଟେ ବଢ଼ିଆ ଧନ୍ଦା କରିଛ ଶଳା ଝିଅକୁ ମୋ ପଛରେ ପକାଇ ଗୋଟେ ବଢ଼ିଆ ପ୍ଲାନ୍ ପୁରା ଜୁଟେଇ ଦେଇଛୁ ହଁ ଶଳା ଶଳା ତ ତୁ ତାହା ଦେଖୁଛୁ ମୋତେ ପୁରା ବଦନାମ କରୁଥିବୁ ଆଉ କାହିଁ ବଦନାମ କ'ଣ ହେଲା ଆଉ ତୁ ମୋତେ ବଦନାମ କରୁଛୁ ଶଳା ମୋ ଝିଅ ଆଗରେ ପୁଣି ମୋ ନାଁରେ କହୁଛୁ ମୋ ଆଗରେ କହୁଛୁ ଆଉ କହିବିନି କ'ଣ କାମ ବଢ଼ିଗଲାଣି ବା କାମ ବଢ଼ିଗଲାଣି ଶଳା ମୋ ଝିଅକୁ ଡାକିବା ଦେଖିବେ ମୋ ଝିଅ ସତ କଥା କ'ଣ କହୁଛି ଡାକୁନ ଡାକିବି ଡାକ ଡାକିବି ମୋ ଝିଅ କିଳାକୁ ଡାକ ଆସିବ ମୋ ଆଗରେ ମୋ ଝିଅ କଥା କହୁଛୁ ହଉ ରହ ମୋ ମୋ ଝିଅକୁ ଡାକ ଡାକୁନ ଲବଙ୍ଗ ଏ ମା ଲବଙ୍ଗ ଆଲ ମା ଟିକେ ଆଇଲୁ ଆଲ ଘର ଭିତରେ କ'ଣ କରୁଛୁ ଇଆଡ଼େ ଆ ନିଜ ଭିତରେ କଥାଟା ସମାଧାନ କରିପାରିଲେ ନିଜେ ସବୁ କଥାରେ ଖାଲି ମତେ ଡାକିବେ ଏ ମା ମା ଲୋ ମୋର କଥା କହିବି ତୁ ସତ କଥା କହିବୁ ହେଟି ତୁ ସବୁ ଖୋଲି ପକା ମୁଁ ଦେଖୁଛି ଏ ଦିଟା ଯାକ ମୋ ମୁଣ୍ଡକୁ ପୁରା ଖରାପ କରିଦେବେ ଆଉ ଇଏ ତମ ମୁଣ୍ଡ ଖରାପ କ'ଣ ଆଉ ଇଏ କଥା ସବୁ ଜାଣିସାରିଲା ପରେ ଶଳା ଆମ ମୁଣ୍ଡ ବି ଆଉ କାମ କରୁନାହିଁ ତମ ମୁଣ୍ଡ କାମ କରୁ ନା ସେଇଥିପାଇଁ ମୁଁ କହୁଛି ମୋ ବାଟରେ ମତେ ଯିବାକୁ ଦିଅ ରହିପାରିବୁନି ଏକୁଟିଆ ରହିପାରିବୁନି ତାହେଲେ ଗୋଟେ କାମ କରୁନ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିଦିଅ
ହଉ ଯେ ହେ ମୁଁ କଣ ଏଠି ଟଙ୍କା ଗଛ ଲଗେଇଛି ତୁ ପର ବ୍ୟବସ୍ଥା କରିବୁ ଆଉ କଣ ଅତିଗଟା ଚପା ଛଡ଼ା ବୋପା ଲବଙ୍ଗ ଗୋଟେ କାମ କର କଣ ଯୋଉ କଥାଟା ବର୍ତ୍ତମାନ ତମ ଝିଅ କହିବ ଗୋଟେ ଆଟମ୍ବ ମୁଁ ଫୁଟିଲା ଭଳିଆ ଫୁଟିବ ସିଏ କହିଦେଲ କଣ ହେଇଛି ତମର କହିଦେଲ ଲବଙ୍ଗ କହିଲୁ ମା କଣ ହେଇଛି କହିଲି ଭଲ କାମ କରିଛି ତା ମୋ ଝିଅ ଧୀରେ ପାଖରେ ବୁଝି ଅଛି ମା ତୁଏ କଲା ପଚାରୁନ ମା ତୁ କଣ କଲୁ ତୁ ତୁ ମା ହବ କହୁଛି ତମର ଫାଟିଲା କି କହୁଛି ଫାଟିବ ଶୁଣା ଏ କାମ କରିଛି କିଏ ମତେ ମାଗଣା ଖଟେଇକି ମାପ ଦବ ମୁଁ କାମ ବଢେଇ ଦେଇଛି ନା ଟିକେ ନାଚ ମାରିଲାନି ତୁ ଯେ ଏମିତି କାମ କଲୁ ଗୋଟେ କାମ କର ଏତେ ଆଉ ଯୁକ୍ତି କରିବା ଦରକାର ନାହିଁ ସମୟ ବି ପାଖରେ ନାହିଁ କାରଣ ଆମେ ବାହାରକୁ ବୁଲିବାକୁ ଯିବାର ଅଛି ତ ଗୋଟେ କାମ କର ଯଦି ତମେ ନ ମାନିବ ତାହେଲେ ମୋର ଯୋଉ ଦରମା ପଇସା ସବୁ ଅଛି ତାକୁ ଦେଇକି ତାର ଯୋଉ ଇଏଟା ଅଛି ମୁଁ ଦେଖୁଛି ମୁଁ ବୋଧେ ଆଉ ନୀଳାଦ୍ରି ବିହାର କଣ ତାରା ଭୁବନେଶ୍ୱର ମୁଣ୍ଡ ଟିକେ ବାଟ ଚାଲିପାରେ ଠିକ କଥା କହିଛୁ ଅସୁବିଧା ଠିକ କହିଛି ଏଠି ଗୋଟେ କାମ କର ଆମେ ଚାଲି ଯିବା ବୁଲିବାକୁ ସେ ତାର ଏଠି ବସି ପାଡ଼ୁ ଥାଉ ତମେ ପାଟିବ କୁଆଡ଼େ ଯିବୁ ମାନେ ଆମେ ଯିବୁ ଟିକେ ହନିମୁନ୍ କରିକି ସିଆଡ଼େ ଆସିବୁ ଲବଙ୍ଗ ଯିବୁ ଆଚ୍ଛା ଗଲାବେଳେ ଗୋଟାଏ କଥା ପଚାରିକି କହିବ କହିବି କହିବ ତ କହିବି ଆକ୍ଚୁଆଲି ଇଏ ଗାଈ କାହାର ବାପା ଏ ଗାଈ ହେଲା ମୋର ହେଲା ତୋର ଏଥରକ ଯାଅ ହନିମୁନ୍ କର ଆଉ ତମେ ଏଠି ପାଡ଼ୁଥା ଲବଙ୍ଗ ଲବଙ୍ଗ ଆଇଲା